ଆପଣ ମାନେ ଦେଖିପାରୁଥିବେ ବର୍ଷା କୋଉ ରେଟ୍ରୁ ଉଠେଇଲାଣି, ଦେଖନ୍ତୁ। ଓଃ କ'ଣ ଲାଗୁଛି, ଦେଖିପାରୁଥିବେ ଆପଣ ମାନେ ବର୍ଷାର ଭିଡ଼ିଓଟା ହେଇଗଲେ ମଜା ଆସିଯାଆନ୍ତା। ଆକ୍ଚୁଆଲି ଆଜି ମୋର ଭିଡ଼ିଓ କରିବାର ନଥିଲା, ପାଗ ଟିକେ ରହିଗଲାଣି। ଆପଣ ମାନେ ସମସ୍ତେ ଭିଡ଼ିଓ ଦେଖନ୍ତୁ, ନ ଦେଖିଲେ କରିବାକୁ ଇଚ୍ଛା ହେଉନି, ଯେହେତୁ ଭିମ ଆସୁନି ସେଥିପାଇଁ କରିବାକୁ ଭଲ ଲାଗୁନି। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सके तो रबा है। अब है जो है वो समा है, तुम रह सके ऐसी जीत, अब चाहे जिंदगी ऐसी जीत, अब चाहे जिंदगी है।